ଚିନ୍ତାରେ ଚାଷୀ ବର୍ଷା ଅଭାବରୁ ଚାଷ ଜମି ଫାଟି ଆଙ୍କରିଥିବା ବେଳେ ମୁଣ୍ଡରେ ହାତ ଦେଲାଣି ଚାଷୀ କୂଳ। ଠିକ୍ ସମୟରେ ବର୍ଷା ନହେବା ଯୋଗୁଁ ପଡ଼ିଆ ହେବାକୁ ବସିଛି ଶହ ଶହ ଏକର ଚାଷ ଜମି। ଗୋଟିଏ ପଟେ ଚାଷୀ ବ୍ୟାଙ୍କରୁ ଲୋନ୍ ଆଣି ଚାଷ କାର୍ଯ୍ୟ କରୁଥିବା ବେଳେ ବର୍ଷା ଅଭାବରୁ ଫସଲ ନଷ୍ଟ ହେବାକୁ ବସିଲାଣି, ଯାହାଫଳରେ ବ୍ୟାଙ୍କରୁ ଆଣିଥିବା ଲୋନ୍କୁ ଶୁଝିବାକୁ ନେଇ ଚିନ୍ତାରେ ଚାଷୀ। ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଅଭାବରୁ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ଜିଲ୍ଲାରେ ମୋଟ 4,37,000 ହେକ୍ଟର ଚାଷଜମି ରହିଥିବା ବେଳେ ସେଥିମଧ୍ୟରୁ 1,54,961 ହେକ୍ଟର ଜମିକୁ ଜଳସେଚନ ସୁବିଧା ଥିବା ସରକାରୀ ରିପୋର୍ଟରେ ଉଲ୍ଲେଖ ରହିଛି। ହେଲେ ବାସ୍ତବିକ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଓଲଟା, ଯାହାଫଳରେ ଜିଲ୍ଲାର ପାଖାପାଖି 22ଟି ବ୍ଲକରେ ଏବେ ପାଣି ଅଭାବରୁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ବର୍ଷା ତ ଆଦୌ ନାହିଁ ଏବଂ ତା ସଙ୍ଗେ ସଙ୍ଗେ ଆମେ ତଳି ପକାଇଲୁଣି, ଆଗ ମାସରେ ତଳି ପାରିଗଲାଣି, ଅଷାଢ଼ ମାସରେ ପ୍ରଥମ ରଜ ସଂକ୍ରାନ୍ତି ପରେ ତଳି ପକା ହେଇଥିଲା, ବର୍ତ୍ତମାନ ଶ୍ରାବଣ ମାସରେ ଅଧେ ହେଇଗଲାଣି, ତଳି ଦେଖିଲା ବେଳକୁ ଆଜ୍ଞା ପୋଡ଼ିବା ଅବସ୍ଥା ଆସିଗଲାଣି, ବିଲ ଫାଟିଗଲାଣି, ଯେଉଁ ବିଲରେ କି ଆମେମାନେ ବର୍ତ୍ତମାନ ହଳ କରିଥିଲୁ ସେ ବିଲ ବି ମଧ୍ୟ ଶୁଖିଗଲାଣି। ଯାହା ପରିସ୍ଥିତି ଆଜି ଜଳ ସୁବିଧା ନାହିଁ, କୌଣସି କେନାଲ ନାହିଁ କିମ୍ବା ବୋରିଂ ନାହିଁ, ଆମେମାନେ ବର୍ତ୍ତମାନ ଚାହୁଁଛୁ ଯଦି ଏ ଅଞ୍ଚଳରେ 2-4ଟା ବୋରିଂ ହୋଇଥାନ୍ତା ତେବେ ଚାଷୀ ଉପକୃତ ହୋଇଥାନ୍ତେ, ଏ ଜମି ସବୁ ପଡ଼ିଆ ରହିନଥାନ୍ତା, ଏହା ଫଳରେ ଶହ ଶହ ଏକର ଜମି ଆଜ୍ଞା ପଡ଼ିଆ ରହିଯିବ। ବିଲରେ ହଳ କରାହେଇଛି, ପାଣି ଶୁଖିଯାଇଛି, ଆଉ ଗୋବର ଭିଣା ହେଇଛି, ସେ ଗୋବର ବି ସାର କିଛି ଇଏ ହେଇନି, ଆଉ ମାଟି ଶୁଖିକି ରହିଛି ସାର୍, ଆଉ ଲୋନ୍ ବି ସାର୍ କରାହେଇଛି ବହୁତ ସାର୍, ସେ ଲୋନ୍ ବି ଆମର ଉପରେ ବୋଝ ପଡ଼ିଗଲା ଯେ ଆମକୁ କେମିତି ଦେବା କି କରିବା ସାର୍, ସେଟା ବି ବହୁତ ବୋଝ ପଡ଼ିଗଲା ଯେ 30-40 ହଜାର ଟଙ୍କା ଲୋନ୍ କରାହେଇଛି ସାର୍। ଆଉ ଦେଖିଲା ବେଳେ ସରକାର ଆମକୁ କିଛି ଆଉ ଚାହୁଁନି ସାର୍, ବୋରିଂ ଫୋରିଂ କି କେନାଲ ବ୍ୟବସ୍ଥା କି କୌଣସି କିଛି ସୁବିଧା ଆମକୁ କିଛି ସାର୍ ସରକାର କହୁଛନ୍ତି କିନ୍ତୁ ସାର୍ ଯୋଗାଇ ଦେଇପାରୁନାହାନ୍ତି ସାର୍। ଗୋଟିଏ ପଟେ ଚାଷ ଜମିକୁ ଜଳଯୋଗାଣ ନେଇ ସରକାର ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରୁଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଅଭାବରୁ ଅନେକ ସ୍ଥାନରେ ଚାଷ ଜମିକୁ ଜଳ ଆସିପାରୁନାହିଁ। ଚାଷ ଜମିକୁ ଜଳଯୋଗାଣ ନେଇ ନା ଏଠାରେ କେନାଲ ବ୍ୟବସ୍ଥା ଅଛି ନା ବୋରିଂ ବ୍ୟବସ୍ଥା, ଯାହାଫଳରେ ଜିଲ୍ଲାରେ ଆଜି ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଜିଲ୍ଲାରେ ଦେଖାଦେଇଥିବା ମରୁଡ଼ି ପରିସ୍ଥିତିକୁ ନେଇ ଆମେ ଜିଲ୍ଲା କୃଷି ବିଭାଗ ମୁଖ୍ୟ ଅଧିକାରୀଙ୍କୁ ଭେଟିଥିଲୁ। ଜୁଲାଇ ମାସରେ 40% କମ୍ ବୃଷ୍ଟିପାତ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିବା ସହ ଆଗାମୀ ଦିନରେ ବର୍ଷା ହେଲେ ସବୁକିଛି ଠିକ୍ ହୋଇଯିବ ବୋଲି ସେ କହିଛନ୍ତି। ପରିସ୍ଥିତି ତ ବର୍ତ୍ତମାନ ଆଜ୍ଞା ସାଂଘାତିକ ପରିସ୍ଥିତି ଆସିଲାଣି, ଆମେ ଇଏ ଅଞ୍ଚଳର ଚାଷୀ ସବୁ ସେଇ ଉପରବାଲାକୁ ଭରସା କରିକି ପ୍ରକୃତି ବର୍ଷାକୁ ଭରସା କରିକି ଚାଷ କରନ୍ତି। ସରକାରଙ୍କର ତ ବହୁତ ଯୋଜନା ଉପରେ ଯୋଜନା ଚାଲିଛି, କିନ୍ତୁ କୌଣସି ଯୋଜନା ପ୍ରକୃତ ଚାଷୀମାନଙ୍କ ପାଖକୁ ପହଞ୍ଚୁନାହିଁ। ଚାଷୀମାନଙ୍କୁ ଖାଲି ଭୁଆଁ ବୁଲା ହେଉଛି, ଏଇଟା କରିଦିଆଯିବ ସେଇଟା କରିଦିଆଯିବ, ଜଳସେଚନ ସୁବିଧା ସବୁ ଜମିକୁ କରିଦିଆଯିବ କିନ୍ତୁ କିଛି ସୁବିଧା ନାହିଁ। ଯେଉଁ ଚାଷୀ ଭାଇମାନେ ବୀମା କରିଛନ୍ତି ସେମାନେ ସରକାରଙ୍କ ତରଫରୁ ଯଦି ଜମିର ଫସଲ ନଷ୍ଟ ହୁଏ ତାହେଲେ ସରକାର ନିଶ୍ଚୟ ସେମାନଙ୍କୁ ସାହାଯ୍ୟ କରିବ। ଆଉ ମୁଁ ଆଶା କରୁଛି ଯେ ଲଘୁଚାପ ଆଗକୁ ଅଛି, ଆଜି ତ ହେଲା 2 ତାରିଖ, 3-4 ତାରିଖ ଆଡ଼କୁ ଲଘୁଚାପ ହେଲେ ଯଦି ବର୍ଷା ହୁଏ ତାହେଲେ ଫସଲ ଏତେ କିଛି ନଷ୍ଟ ହେବନି। ଏଥିସହିତ ମରୁଡ଼ି ହେଲେ ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପ୍ରଶମନ ବିଭାଗରୁ ଚାଷୀଙ୍କ ଋଣ ଅର୍ଥ ଭରଣ କରାଯିବ ବୋଲି ସେ କହିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଚାଷୀଙ୍କ ମରୁଡ଼ି ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦର୍ଗଷ୍ଟ୍ରିଟ୍।